ଦୀପାବଳି ପାଇଁ ସଜେଇ ହେଲାଣି ଗାଁରୁ ସହର। ଘରେ ଘରେ ରଙ୍ଗ ବେରଙ୍ଗର ଲାଇଟ୍ ଲାଗିଲାଣି। ଲିଚୁ ଲାଇଟ୍ ସାଙ୍ଗକୁ ବିଭିନ୍ନ ପ୍ରକାରର ଇଲେକ୍ଟ୍ରିକ୍ ଦୀପରେ ଝଲସୁଛି ଗାଁ ଦାଣ୍ଡ। ସାରା ଭାରତବର୍ଷରେ ହିନ୍ଦୁମାନଙ୍କ ଏହି ପର୍ବକୁ ଖୁବ୍ ଧୁମ୍ଧାମ୍ରେ ପାଳନ କରାଯାଏ। ଭାରତୀୟ ବୈଦିକ ଶାସ୍ତ୍ର ଅନୁସାରେ ଦୀପାବଳି ପର୍ବ ତ୍ରେତୟା ଯୁଗରୁ ପାଳନ ହୋଇଆସୁଛି। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ରାବଣକୁ ନିଧନ କରି ଅଯୋଧ୍ୟାକୁ ଫେରିଥିଲେ, ସେତେବେଳେ ଭଗବାନ ଶ୍ରୀ ରାମଚନ୍ଦ୍ର ମାତା ସୀତା ଏବଂ ଭାଇ ଲକ୍ଷ୍ମଣଙ୍କୁ ସ୍ୱାଗତ କରିବା ଲାଗି ଅଯୋଧ୍ୟାବାସୀ ନିଜ ଘର ଆଗରେ ଦୀପ ଜଳାଇ ଶ୍ରୀରାମ ସୀତା ଏବଂ ଲକ୍ଷ୍ମଣଙ୍କୁ ସ୍ୱାଗତ କରିଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଭାରତବର୍ଷର ହିନ୍ଦୁ ଧର୍ମାବଲମ୍ବୀମାନେ ଦୀପାବଳି ପର୍ବକୁ ଆଲୋକର ପର୍ବ ଭାବରେ ପାଳନ କରିଆସୁଛନ୍ତି। ତେବେ ଏହି ପର୍ବ ପାଇଁ କୁମ୍ଭକାରମାନେ ଦୀପକୁ ମାଟିରେ ତିଆରି କରି ଲୋକମାନଙ୍କୁ ବିକ୍ରି କରିଥାନ୍ତି ଏବଂ ଦୁଇ ପଇସା ରୋଜଗାର କରିଥାନ୍ତି। ଦିନ ଥିଲା କୁମ୍ଭକାରମାନେ ମାଟିରେ ହାଣ୍ଡି, ମାଠିଆ, କଳସୀ, ଦୀପ, ସରା ଭଳି ବିଭିନ୍ନ ପ୍ରକାରର ପାତ୍ରକୁ ତିଆରି କରୁଥିଲେ। ଲୋକମାନେ ସେହି ମାଟିପାତ୍ରକୁ କୁମ୍ଭକାରଙ୍କଠାରୁ କିଣୁଥିଲେ, ଯାହାଦ୍ୱାରା କୁମ୍ଭକାରମାନେ ନିଜ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ସହ ଦୁଇ ପଇସା ରୋଜଗାର କରିପାରୁଥିଲେ। କିନ୍ତୁ ବର୍ତ୍ତମାନର ଆଧୁନିକ ଯୁଗରେ ସବୁକିଛି ବଦଳି ଯାଇଛି। ଦିନକୁ ଦିନ ବଜାରରେ ବିଭିନ୍ନ ଷ୍ଟିଲ୍, ଆଲୁମିନିୟମର ବାସନ ସବୁ ଆସିଯିବା ପରେ ଲୋକମାନେ ଏହି ମାଟି ତିଆରି ପାତ୍ରଠାରୁ ମୁହଁ ଫେରାଇ ନେଉଛନ୍ତି, ଯାହାଦ୍ୱାରା ବର୍ଷ ବର୍ଷ ଧରି ନିଜର କୌଳିକ ବୃତ୍ତି ଉପରେ ନିର୍ଭର କରି ବଞ୍ଚୁଥିବା କାକଟପୁରର କୁମ୍ଭକାର ପରିବାର ଏବେ ଜୀବିକା ହରାଇ ଦୁର୍ଦ୍ଦିନରେ ଜୀବନ ବିତାଉଛନ୍ତି। ଏବେ ଆଗେ ଭଲ ବିକ୍ରି ହେଉଥିଲା, ମାନେ ବିଭିନ୍ନ ପ୍ରକାର ହାଣ୍ଡି, ବାହାଘରିଆ ହାଣ୍ଡି, ସବୁ ଦୀପ ସବୁ ନେଉଥିଲେ। ବର୍ତ୍ତମାନ କେହି ଆଉ ସେତେ ଚାହିଦା ନାହିଁ, ସେଲ୍ କମିଗଲା, ବଜାର ହାଟରେ ଦୋକାନ ସବୁ ହେଇଗଲା, ଆଉ ବଜାର ପାଖରୁ ନେଲେ ଆମ ପାଖରୁ ସେଲ୍ କମିଗଲା, ଆଉ କ'ଣ ଅଛି। ଅବେ 100 ଦୀପ କି ହାଣ୍ଡି ବିକ୍ରି କରିବା ବହୁ କଷ୍ଟ, ଆଉ ଚଳିବା ପାଇଁ ତେଣୁ କଷ୍ଟ। ସେତେବେଳେ 400, 300, 500 ଏମିତି ବିକ୍ରି ହେଉଥିଲା, ବର୍ତ୍ତମାନ ତ 100 ବିକ୍ରି କରିବା ବହୁ କଷ୍ଟ। ଆଉ ବର୍ତ୍ତମାନ ଲୋକ କେହି ରାଜି ହେଉନାହାନ୍ତି କରିବା ପାଇଁ, କାରଣ ବାହାରୁ ଚାଇନାର ଏତେ ଜିନିଷ ପ୍ରକାର ସବୁ ଆସିଲାଣି ଭାରତବର୍ଷକୁ, ବିଭିନ୍ନ ପ୍ରକାର ଡିଜିଟାଲ୍ ଦୀପ ଏବଂ ବାଣ ଏବଂ ଲାଇଟ୍, ବିଭିନ୍ନ ପ୍ରକାର ଲାଇଟ୍ ସମସ୍ୟାରେ ଆମ ହାତ ତିଆରି ଦୀପ ଆଉ ନେବାକୁ କେହି ଚାହୁଁନାହାନ୍ତି। ଏବଂ ଆମ ଘର ପରିବାର ସମସ୍ତେ, ସ୍ତ୍ରୀ ପିଲା ସମସ୍ତେ ତିଆରି କରୁଥିଲେ। ଆଜି ଦୀର୍ଘ 5-7 ବର୍ଷ ତଳେ ବହୁତ ବେପାର ହେଉଥିଲା, ବହୁତ ଚାଲୁଥିଲା, ଆମ ପରିବାର ଖୁସିରେ ବି ମଧ୍ୟ ଚଳୁଥିଲେ। ଏବେ ଆଉ ଏସବୁ ନହେବା ହେତୁ ପିଲା ସବୁ ବାହାରକୁ ଦଦନ ଖଟିବାକୁ ବାଧ୍ୟ ହୋଇଯାଉଛନ୍ତି, ମାଟିର କୌଳିକ ବୃତ୍ତି କାମ କରିବା ପାଇଁ କେହି ରାଜି ହେଉନାହାନ୍ତି। ସମୟ ଥିଲା ଦୀପାବଳି ଆସିଲେ କୁମ୍ଭକାର ପରିବାରର କୁମ୍ଭାର ଚକ ତାର ବୁକୁରେ ମାଟି ପିଣ୍ଡୁଳାର ବୋଝକୁ ଧରି ସମୟର ଚକ ସହିତ ତାଳ ଦେଇ ସୃଷ୍ଟି କରୁଥିଲା ଅନେକ ହାଣ୍ଡି, ମାଠିଆ, ଦୀପ ସହିତ ଅନେକ କିଛି। ସମୟର ଚକ ଗଡ଼ି ଗଡ଼ି ଏବେ ଆଧୁନିକତାର ସହର ମଧ୍ୟରେ ଗତି କରୁଥିବା ବେଳେ କୁମ୍ଭାର ଚକର ଗତି ଏବେ କ୍ଷୀଣ ହୋଇପଡ଼ିଛି। ଆଜିର ଆଧୁନିକ ମଣିଷ ପାଖରେ ମାଟି ପାତ୍ର ବା ମାଟି ଦୀପର ଆଦର କମିଯାଇଛି। ସମୟ ଅନୁଯାୟୀ ଆଜିର ମଣିଷର ରୁଚି ବଦଳିଛି, ବଦଳିଛି ତାର ପର୍ବ ପାଳନ କରିବାର ସଉକ। ଯେଉଁ ଘର ବାରଣ୍ଡାରେ ଜେଜେ ବାପାମାନେ ଧାଡ଼ିକୁ ଧାଡ଼ି ଦୀପ ଜଳାଇ କାଉଁରିଆ କାଠିରେ ବଡ଼ ବଡ଼ୁଆ ଡାକୁଥିଲେ, ଆଜିର ଆଧୁନିକ ଯୁଗର ପିଲାମାନେ କଂକ୍ରିଟ୍ ଘରର ବାଲକୋନିରେ ରଙ୍ଗୀନ ଲିଚୁ ଲାଇଟ୍ ଲଗାଇ ଡିଜିଟାଲ୍ ଇଲେକ୍ଟ୍ରିକ୍ ଦୀପ ଜଳାଇ ରଙ୍ଗୀନ ଦୀପାବଳିକୁ ପାଳନ କରୁଛନ୍ତି। ପରିବାର ଆଉ ଚାଲିଛି, ଆମେ ଦୀପ ଗଢ଼ିକିରି ଯାହା ଯେମିତି କରୁଥିଲୁ ବିକୁଥିଲୁ ଚଳୁଥିଲୁ, ଆଉ ତ ଏଇନୁ ସେତେ ସେଲ୍ ନାହିଁ ନା କିଛି ନାହିଁ, ସେମିତି ଚଳୁଛୁ, ଆଉ ଚଳାଚଳି ନାହିଁ ସେତେ। ହଁ, ବହୁତ ଦୀପିକ ବିକ୍ରି ହେଉଥିଲା, ହଁ ସେତେବେଳେ ବହୁତ, ଇଏ ତଥାପି ହେଇଗଲି 8-9 ବର୍ଷ କଥା। ହଁ, ଏବେ ଆଉ ଦୀପ ସେଲ୍ ହେଉନି, ସେତେ ସେଲ୍ ତ ହେଉନି, ସବୁ ସାଡ଼େ କଳ କଳ ସବୁ ଦୀପ ଆଣୁଛି, ସେଲ୍ ହେଉନି ଆମ ଦୀପ। ତାପରେ ଯୋଉ ଆସୁଛି, ଆମେ ଆଗରୁ ଯାହା ବିକୁଥିଲୁ ଯାହା କରୁଥିଲୁ, ଆଉ ଏବେ ତ ଦୀପାବଳି ଆସୁଛି, ଆମେ ଯାହା କରୁଛୁ ସବୁ ଘରେ ଥୁଆ ହେଇଛି, ବିକ୍ରି ହେଉନି, କିଛି ହେଉନି, ଆମ ପିଲା ଛୁଆ ଚଳିବେ କେମିତି, ଆମେ ବେପାର କରିବୁ କ'ଣ, ସେ ସବୁ ଯେ ଯୁଆଡ଼େ ଦେଇଦେଉଛନ୍ତି, ଆମେ ହାତ ତିଆରି ବୋଲି ନେଉନାହାନ୍ତି, କିଛି କରୁନାହାନ୍ତି। ଆଉ ଯୁଗ ବଦଳିଛି, ସମୟ ବଦଳିଛି, ଆମର ରୁଚି ଅନୁଯାୟୀ ଆମ ପରମ୍ପରାକୁ ମଧ୍ୟ ଆମେ ବଦଳାଇ ଦେଇଛୁ।
କୁମ୍ଭକାର ଚକ ଆଉ ବୁଲୁନାହିଁ, ପୂର୍ବ ଭଳି ତିଆରି ହେଉନି ଦୀପାବଳିର ଦୀପ। କୁଳ ବେଉସାକୁ ଜୀବିକା କରି ଆଦରି ନେଇଥିବା କୁମ୍ଭକାର ପରିବାର ଏବେ ଦୁର୍ଦ୍ଦିନରେ। କୌଳିକ ବୃତ୍ତିକୁ ଛାଡ଼ି ପରିବାର ଚଳାଇବା ପାଇଁ ବିଦେଶ ଯାଇ ଦାଦନ ଖଟିଲେଣି କୁମ୍ଭକାର ପରିବାର। ସମୟ ଆସିବ ଆଉ ଦେଖିବାକୁ ମିଳିବନି ପାରମ୍ପରିକ କୁମ୍ଭାର ଚକ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଶା।